ଆପଣ ମାନେ ସମସ୍ତଙ୍କୁ ସ୍ୱାଗତ ଆମର ଚ୍ୟାନେଲ କୁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଜିକାଲିର ଲାଇଫ ଷ୍ଟାଇଲ ଡିଜର୍ଡର ଆଉ ଖାଇବା ପିଇବା ଯେଉଁ ଏପଟ ସେପଟ ହେଉଛି ଶୋଇବାରେ ମଧ୍ୟ ଟାଇମ ଟେବୁଲ ଠିକ୍ ରହୁନି ସେଥିପାଇଁ କି ବହୁତ ପ୍ରକାର ରୋଗ ବାହାରୁଛି ତାହେଲେ କ'ଣ ଆମେ କରୁଛେ ସେଇ ଆମକୁ ଲାଗୁଛି ଯେ ହଁ ଆମ ଭିତରେ ଭିଟାମିନ୍ ଡିଫିସିଏନ୍ସି ଅଛି ସେଥିପାଇଁ କି ଆମେ ବହୁତ ସାରା ମଲ୍ଟିଭିଟାମିନ୍ ବି ବହୁତ କଷ୍ଟଲି ଖାଉଛେ କିନ୍ତୁ ଯାହା ଆଗରେ ପ୍ରୋବ୍ଲେମ୍ ଥିଲା ସେଇଟା ବି ପରେ ରହୁଛି କୌଣସି ମଲ୍ଟିଭିଟାମିନ୍ର ଏତେ ଇଫେକ୍ଟ ଆମେ ଦେଖିବାକୁ ପାଇନଥାଉ ତାହେଲେ ଏତେ ଟଙ୍କା ଯେଉଁ ଖର୍ଚ୍ଚ ହୁଏ ଏତେ ପ୍ରକାରର ଆମେ ଯେଉଁ ସମୟ ନଷ୍ଟ କରୁ ତାକୁ କେମିତି ଦୂର କରିପାରିବା ସେଥିପାଇଁ କି ମୁଁ ଆଜି ଭିଡ଼ିଓରେ ଡିସ୍କସନ୍ କରିବି ଆପଣଙ୍କର ଜେନେରାଲ ମଲ୍ଟିଭିଟାମିନ୍ ନ ଖାଇକି ବାହାରୁ ମହଙ୍ଗା ମହଙ୍ଗା ମଲ୍ଟିଭିଟାମିନ୍ ନ ଖାଇକି କିପରି ଆପଣ ଖାଦ୍ୟ ଦ୍ୱାରା ସେସବୁ ଭିଟାମିନ୍ ଡେଫିସିଏନ୍ସିକୁ ଦୂର କରିପାରିବେ ସେ ବିଷୟରେ ମୁଁ ଆଜି ଆଲୋଚନା କରିବି ଆପଣମାନେ ଜାଣିଛନ୍ତି କି ମଲ୍ଟିଭିଟାମିନ୍ ଯାହା ଆମେ ବଜାରରୁ ଖାଇଥାଉ ସେଟା ହେଉଛି ସିନ୍ଥେଟିକ୍ ଭିଟାମିନ୍ ଯେଉଁଟାକି ବହୁତ ପ୍ରକାର ସାଇଡ୍ ଇଫେକ୍ଟ ମଧ୍ୟ ଥାଏ ଆଉ ସେଟା 10% ମାତ୍ର ଅବଜର୍ଭ ହୋଇଥାଏ ମାନେ ଭାବନ୍ତୁ ଆପଣ ଏତେ ପଇସା ଦେଇକି ଯେଉଁ ମଲ୍ଟିଭିଟାମିନ୍ ଖାଉଛନ୍ତି ସେଟା ପୁରା ବି ଅବଜର୍ଭ ହୋଇନି ତାର 10% ଅବଜର୍ଭ ହୋଇଥାଏ କିନ୍ତୁ ଖାଦ୍ୟ 90-100% ଅବଜର୍ଭ ହୋଇଥାଏ ଯାହାର ଲିଭର ବହୁତ ଭଲ ସେମାନଙ୍କର 100% ଅବଜର୍ଭ ହୋଇଥାଏ ଆଉ କିଛି କ୍ଷେତ୍ରରେ କିଛି କମ୍ ଅବଜର୍ଭ ହୋଇଥାଏ କିନ୍ତୁ ମଲ୍ଟିଭିଟାମିନ୍ ଠାରୁ ଖାଦ୍ୟ ବେଶୀ ଭଲ ତାହେଲେ କ'ଣ ଖାଇବା ଆଉ କେମିତି ଖାଇବା ଚାଲନ୍ତୁ ଆଲୋଚନା କରିବା ବଡିରେ DHT ଆମେ ନ୍ୟାଚୁରାଲି ବ୍ଲକ୍ କରିପାରିବା କାରଣ DHT ହେଉଛି ଆମର ଚୁଟି ଝଡ଼ିବାର ମେନ୍ କାରଣ ଆମର ଏଜିଂ ହେବାର ବି ମେନ୍ କାରଣ ବହୁତ ପ୍ରକାର ଟାୟାର୍ଡନେସ୍ ଆମେ ସେଥିପାଇଁ ଫିଲ୍ କରିଥାଉ ତାହେଲେ DHT ଆମେ ନ୍ୟାଚୁରାଲି କେମିତି ବ୍ଲକ୍ କରିପାରିବା ଆମେ ଡେଲି ଯଦି କଞ୍ଚା ଅଁଳା ଦୁଇଟା ଖାଇବାରେ ଇନକ୍ଲୁଡ଼୍ କରିଛେ ତାହେଲେ ମଧ୍ୟ DHTର ଏଇ ବ୍ଲକିଂ ହୋଇପାରିବ ସେକେଣ୍ଡ ହେଉଛି ଯଦି ଆପଣ କଞ୍ଚା ହଳଦୀ ବା ଶୁଖିଲା ହଳଦୀକୁ ଗୁଣ୍ଡ କରିକି ଆପଣ ରଖିବେ କିଛି ଘିଅ ଆଉ କିଛି ଗୋଲମରିଚ ସହିତ ଆପଣ ରାତିରେ ଶୋଇବା ପୂର୍ବରୁ ନିଅନ୍ତୁ ସେଟା ମଧ୍ୟ ଆପଣଙ୍କର DHTକୁ ବ୍ଲକ୍ କରିବ 4 ଚାମଚର ଆଲୋଭେରା ଜୁସ୍ ଯେଉଁଟାକି ମାର୍କେଟରେ ଇଜିଲି ଆଭେଲେବଲ୍ ହୋଇଥାଏ ଭଲ କମ୍ପାନୀର ଦେଖିକି ଆଲୋଭେରା ଜୁସ୍ ନେବେ ଆଉ ସେଥିରେ ଆମ୍ଲାର ରସ ମଧ୍ୟ ମିଶେଇବେ ବା ଅଁଳାର ରସ ମଧ୍ୟ ସେଥିରେ ମିଶେଇବେ ଅଁଳାର ରସ ଆଉ ଆଲୋଭେରାର ରସ ଏଇ ଦୁଇଟାକୁ ମିଶେଇକି ଆପଣ ପାଣି ସହିତ ଗୋଳେଇକି ପିଅନ୍ତୁ ସେଇଟା ମଧ୍ୟ ବହୁତ ଭଲ ଆପଣଙ୍କର ଦେହ ପାଇଁକି ତାହେଲେ ଏଇଟା ତ କହିଲି କେମିତି ନ୍ୟାଚୁରାଲି ଆପଣ DHTକୁ ବ୍ଲକ୍ କରିବେ ମାର୍କେଟରେ DHT ବ୍ଲକିଂ ମେଡିସିନ୍ ବହୁତ ମିଳୁଛି ଯେଉଁଟାକି ବହୁତ ଏକ୍ସପେନ୍ସିଭ ତାହେଲେ ମୁଁ ଆପଣଙ୍କୁ ବହୁତ କମ୍ ଟଙ୍କାରେ କିପରି ଆପଣଙ୍କର ଏସବୁ ସମସ୍ୟାକୁ ସମାଧାନ କରିପାରିବେ ତାର ଗୋଟେ ଉପାୟ କହିଲେ ଚାଲନ୍ତୁ ଯିବା ନେକ୍ସଟ ପଏଣ୍ଟ ମ୍ୟାଗ୍ନେସିୟମର ଡେଫିସିଏନ୍ସି ହୋଇଥାଏ ମ୍ୟାଗ୍ନେସିୟମର ଡେଫିସିଏନ୍ସି କେମିତି ଦୂର କରିବେ ଆପଣ ନ୍ୟାଚୁରାଲି ଯଦି ବହୁତ ସାରା ଗ୍ରୀନ୍ ଭେଜିଟେବୁଲ ଖାଉଛନ୍ତି ମାନେ ଯେମିତିକି ଶାଗ ଖାଆନ୍ତୁ ବହୁତ ପମ୍ପକିନ୍ ଖାଆନ୍ତୁ ଶାଗର ଜାତୀୟ ଜିନିଷ ଖାଆନ୍ତୁ ବହୁତ ପ୍ରକାର ଗ୍ରୀନ୍ ଭେଜିଟେବଲ୍ସକୁ ଯଦି ଖାଇବାରେ ଆପଣ ଇନକ୍ଲୁଡ଼୍ କରୁଛନ୍ତି ତାହେଲେ ବି ମ୍ୟାଗ୍ନେସିୟମ୍ ଡେଫିସିଏନ୍ସି ଦୂର ହେବ ଗୁଡ଼ ଜାତୀୟ ଖାଦ୍ୟ ଖାଆନ୍ତୁ ବା ଗୁଡ଼ ଖାଇବାରେ ଗୁଡ଼କୁ ଇନକ୍ଲୁଡ଼୍ କରନ୍ତୁ ବା ଗୁଡ଼ରେ ଲଡ଼ୁ ତିଆରି କରନ୍ତୁ ଏହିସବୁ ଜିନିଷ ଯୋଗୁଁ ମଧ୍ୟ ମ୍ୟାଗ୍ନେସିୟମ୍ ଡେଫିସିଏନ୍ସି ଆପଣଙ୍କର ଦୂର ହେବ ପମ୍ପକିନ୍ର ସିଡ୍ ବା କଖାରୁର ମଞ୍ଜିରେ ବି ବହୁତ ମ୍ୟାଗ୍ନେସିୟମ୍ ଥାଏ ବାଜରା ଜ ଏଗୁଡ଼ିକର ଅଟା ସହିତ ଆପଣ ରୁଟି ଖାଇବାକୁ ଚେଷ୍ଟା କରନ୍ତୁ ଏଥିରେ ମଧ୍ୟ ଆପଣଙ୍କର ମ୍ୟାଗ୍ନେସିୟମ୍ ଡେଫିସିଏନ୍ସି ଦୂର ହୋଇଯିବ ତାହେଲେ ମୁଁ ଆପଣଙ୍କୁ କିଛିଟା ଉପାୟ କହିଲି ଯେଉଁଟାକି ଆପଣଙ୍କର ମ୍ୟାଗ୍ନେସିୟମ୍ ଡେଫିସିଏନ୍ସିକୁ ଇଫେକ୍ଟିଭଲି ଦୂର କରିବ ଗ୍ଲୁଟାଥିଓନ୍ କେମିତି ନ୍ୟାଚୁରାଲି ପାଇବେ ଆପଣ ଡାଳିମ୍ବକୁ ତାର ମଞ୍ଜିକୁ କାଢ଼ିକି ଖାଆନ୍ତୁ ତା ଛଡ଼ା ଆପଣ ଭିଟାମିନ୍ ଯେଉଁ ଲେମ୍ବୁ ଅଛି ତାକୁ ଖାଆନ୍ତୁ ଲେମ୍ବୁର ରସ କରିକି ପିଅନ୍ତୁ ଏଇଟା ମଧ୍ୟ ଆପଣଙ୍କର ଗ୍ଲୁଟାଥିଓନ୍କୁ ନ୍ୟାଚୁରାଲି ଆପଣଙ୍କୁ ପ୍ରୋଭାଇଡ଼୍ କରିବ କଞ୍ଚା ପିଆଜ ଯଦି ଆପଣ ଖାଇବାରେ ଇନକ୍ଲୁଡ଼୍ କରୁଛନ୍ତି ସେଇଟା ମଧ୍ୟ ଆପଣଙ୍କର ଗ୍ଲୁଟାଥିଓନ୍ ଡେଫିସିଏନ୍ସିକୁ ଦୂର କରିବ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଛୋଟ ପିଲାଙ୍କ ଭଳିଆ 7-8 ଘଣ୍ଟା ବହୁତ ସୁନ୍ଦର ଗାଢ଼ା ନିଦରେ ଶୋଇବାକୁ ଚେଷ୍ଟା କରନ୍ତୁ ତାହେଲେ କ'ଣ କରିବେ ସେଥିପାଇଁ ଗୋଟେ ଘଣ୍ଟା ପୂର୍ବରୁ ଗ୍ୟାଜେଟ୍ସ ବା ମୋବାଇଲ ହେଉ TV ହେଉ କୌଣସି ପ୍ରକାର ଜିନିଷ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆପଣ ଦୂରରେ ରଖନ୍ତୁ ଘରକୁ ପୁରା ଅନ୍ଧାର କରନ୍ତୁ ତାପରେ ଆପଣ ଶୋଇବାକୁ ଚେଷ୍ଟା କରନ୍ତୁ ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଜଲ୍ଦି ନିଦ ଆସିବ ଯଦି ନିଦରେ କୌଣସି ପ୍ରୋବ୍ଲେମ୍ ହେଉଛି ତାହେଲେ ଆପଣ ସଫ୍ଟ ମ୍ୟୁଜିକ୍ ମଧ୍ୟ ହାଲକା ଦୂରରେ ଲଗେଇକି ରଖିପାରିବେ ଯାହାଦ୍ୱାରା ଆପଣଙ୍କ ଭିତରେ ମାନେ ଟିକେ ରିଲାକ୍ସ ଫିଲ୍ ହେବ ଆପଣଙ୍କୁ ଜଲ୍ଦି ନିଦ ହୋଇଯିବ ଆଉ ଗୋଟେ ଜିନିଷ ହେଲା ଶୋଇବା ପୂର୍ବରୁ ଆପଣ କ୍ଷୀରି ଖାଇବାକୁ ଚେଷ୍ଟା କରନ୍ତୁ ଯଦି କ୍ଷୀରି ଆପଣ ଶୋଇବା ପୂର୍ବରୁ ଖାଉଛନ୍ତି ଚାଉଳ କ୍ଷୀରି ସେଟା ମଧ୍ୟ ଆପଣଙ୍କ ନିଦକୁ ଗାଢ଼ା କରିବ ଆଉ ଯଦି ନିଦରେ ପ୍ରୋବ୍ଲେମ୍ ଥାଏ ତାହେଲେ ଆପଣ ଗାଈ କ୍ଷୀରରେ
କିଛି କେଶର ପକାଇକି ତାକୁ ଉଷୁମ ଉଷୁମ ପିଅନ୍ତୁ, ସେଇଟା ମଧ୍ୟ ଆପଣଙ୍କର ନିଦକୁ ଗାଢ଼ା କରିବା ବା ନିଦ କରିବାରେ ସାହାଯ୍ୟ କରିବ। ଏଇଟା ତ କିଛି ଉପାୟ କହିଲେ ଯେଉଁଥିରେ କି ଆପଣଙ୍କର ଯଦି ଇନସୋମ୍ନିଆ ପ୍ରୋବ୍ଲେମ୍ ଅଛି ତାହେଲେ ସେଇଟା ଦୂର ହେବ। ଆଉ ଆପଣମାନେ ଟ୍ରାଏ କରନ୍ତୁ, ଏଇଟା ଆପଣମାନଙ୍କୁ ସୁଫଳ ଦେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଟିକେ ୟୁଜ୍ଫୁଲ୍ ଲାଗିଥିବ। ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆମର ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ତଳେ ଥିବା ଲାଇକ୍ ବଟନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଥ୍ୟାଙ୍କ ୟୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ସେତିକି ପର୍ଯ୍ୟନ୍ତ ନମସ୍କାର।